ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ଆମ ପରିବେଶ ବିଜ୍ଞାନ ସମ୍ପର୍କିତ କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି 51 ନମ୍ବର ଏବଂ ଏହି ପ୍ରଶ୍ନଟି ହେଉଛି, ପ୍ରଦତ୍ତ ସଂକେତଟି କେଉଁ ସୂଚନାକୁ ବୁଝାଉଛି? ଆଗରେ ଫାଟକ ନା ଆଗରେ ସ୍କୁଲ ଅଛି ନା ଜେବ୍ରା କ୍ରସିଂ ନା ଆଗରେ ହମ୍ପସ୍ ଅଛି? ତେବେ ଏଥିରେ ଏକ ଚିତ୍ର ଦେଇଛି। ଏଇ ଚିତ୍ର କ'ଣ ସୂଚାଉଛି? ତେବେ ଏହା କ'ଣ ନା ଆଗରେ ଯଦି ଟ୍ରେନ୍ ରାସ୍ତା ଥିବ, ଟ୍ରେନ୍ ଲାଇନ୍ ଥିବ, ରାସ୍ତାରେ କ୍ରସ୍ କରିଥିବ, ତେବେ ସେଥିରେ ଗୋଟେ ଗେଟ୍ ପଡ଼ିଥାଏ। ତେଣୁ ସେଇଥିରେ ଏଇ ଚିହ୍ନଟି ଲାଗିଥାଏ। ତାହା କ'ଣ ନା ଆଗରେ ଫାଟକ ଅଛି। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 52 ନମ୍ବର, ଡାକଘରର ମୁଖ୍ୟ କିଏ? କମ୍ପାଉଣ୍ଡର ନା ଡାକବାଲା ନା ପୋଷ୍ଟ ମାଷ୍ଟର ନା ମ୍ୟାନେଜର? ତେବେ ଡାକଘରର ମୁଖ୍ୟ ହେଉଛନ୍ତି କିଏ ନା ପୋଷ୍ଟ ମାଷ୍ଟର। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 53 ନମ୍ବର, ପୋଲିସ ଥାନାର ଟେଲିଫୋନ୍ ନମ୍ବର କେତେ? 101 ନା 100 ନା 102 ନା 191? ତେବେ ପୋଲିସ ଥାନାର ନମ୍ବର ହେଉଛି 100, 100। ଅପସନ୍ ଖ 100 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 54 ନମ୍ବର, ଦମକଳ ଗାଡ଼ିର ରଙ୍ଗ କିପରି? କଳା ରଙ୍ଗ ନା ଧଳା ରଙ୍ଗ ନା ହଳଦିଆ ରଙ୍ଗ ନା ନାଲି ରଙ୍ଗ? ତେବେ ଦମକଳ ଗାଡ଼ିର ରଙ୍ଗ ହେଉଛି କେମିତି ନା ନାଲି। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 55 ନମ୍ବର, ବ୍ୟାଙ୍କର କାର୍ଯ୍ୟ କ'ଣ? ଟଙ୍କା ଜମା ରଖିବା ନା ରୋଗୀ ସେବା ନା ଟ୍ରାଫିକ୍ ନିୟନ୍ତ୍ରଣ ନା ଚିଠି ନେବା ଆଣିବା କରିବା? ତ ବ୍ୟାଙ୍କର କାମ ହେଉଛି କ'ଣ ନା ଟଙ୍କା ଜମା ରଖିବା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 56 ନମ୍ବର, କେଉଁଟି ଗ୍ରାମ ପଞ୍ଚାୟତର କାର୍ଯ୍ୟ? ଚୋର ଧରିବା ନା ପାଠ୍ୟପୁସ୍ତକ ଛପେଇବା ନା ରାସ୍ତାଘାଟ ତିଆରି କରିବା ନା ପାଠ ପଢ଼ିବା ପାଇଁ ଋଣ ଦେବା? ତେବେ ଚୋର ଧରିବା କାମ ତ ନୁହଁ, ପଞ୍ଚାୟତର ନୁହଁ। ପାଠ୍ୟପୁସ୍ତକ ଛପେଇବା ବି ତାହା ନୁହଁ। ପାଠ ପଢ଼ିବା ପାଇଁ ଋଣ ଦେବା ବି ନୁହଁ। କିନ୍ତୁ କେଉଁଟା କାମ ପଞ୍ଚାୟତର ନା ରାସ୍ତାଘାଟ ତିଆରି କରିବା ହେଉଛି ପଞ୍ଚାୟତର କାମ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 57 ନମ୍ବର, ଜମିର ଖଜଣା ଦେବାକୁ କାହା ପାଖକୁ ଯିବା? ମ୍ୟାନେଜର ପାଖକୁ ଯିବା ନା ପୋଷ୍ଟ ମାଷ୍ଟର ପାଖକୁ ଯିବା ନା ସରପଞ୍ଚ ପାଖକୁ ଯିବା ନା ତହସିଲଦାର ପାଖକୁ ଯିବା? ତେବେ ଜମିର ଖଜଣା ଦେବା ପାଇଁ ଆମେ କେଉଁଠି ଯିବା? ତହସିଲଦାର ପାଖକୁ। କିନ୍ତୁ ଏବେ ଆମେ କେଉଁଠି ଯାଉଛେ ନା ଆମେ ଯାଉଛେ ଯେଉଁ ଆମର ରେଭିନ୍ୟୁ ଇନ୍ସପେକ୍ଟର, RI ଅଛନ୍ତି, ତାଙ୍କ ପାଖରେ ଦିଆହେଉଛି। ସେମାନେ ନେଇକି ତହସିଲଦାର ପାଖରେ ଡିପୋଜିଟ୍ କରୁଛନ୍ତି। ତେଣୁ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 58 ନମ୍ବର, ହାଣ୍ଡି ମାଠିଆ ଗଢ଼ୁଥିବା ଲୋକକୁ କ'ଣ କହିବା? ହାଣ୍ଡି ମାଠିଆ କିଏ ଗଢ଼େ ନା କୁମ୍ଭାର। ଏ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 59 ନମ୍ବର, ନକ୍ସା ଅଙ୍କନ ବେଳେ ଆମର ବାମ ପାଖକୁ କେଉଁ ଦିଗ ସୂଚାଏ? ଉତ୍ତର ଦିଗ ନା ପଶ୍ଚିମ ଦିଗ ନା ପୂର୍ବ ଦିଗ ନା ଦକ୍ଷିଣ ଦିଗ? ଯଦି ଆମେ ନକ୍ସା ଅଙ୍କନ କରିବା, ଆମେ ଗୋଟେ କାଗଜରେ ନକ୍ସା ଅଙ୍କନ କରିବା, ନକ୍ସା ଅଙ୍କନ କଲେ କ'ଣ ହୁଏ ନା ସବୁବେଳେ ଉପରଟା ହେଇଯିବ ନର୍ଥ, ଦକ୍ଷିଣଟା ସାଉଥ୍ ଆଉ ଡାହାଣ ସାଇଡ଼ଟା ହେଇଯିବ, ଆମେ ଯେତେବେଳେ ଅଙ୍କନ କରୁଛେ ଆମର ଡାହାଣ ସାଇଡ଼ ଇଏ ହେଇଯିବ ଇଷ୍ଟ, ପୂର୍ବ, ଆରଟା ବାମ ପଟଟା ହେଇଯିବ ପଶ୍ଚିମ। ତେବେ ଆମେ କାଗଜ ଆଡ଼କୁ ଅନେଇଛେ ଆଉ କାଗଜରେ କରୁଛେ, ତେଣୁ ଆମର ବାମ ପାର୍ଶ୍ୱଟା ହେଇଯିବ ପଶ୍ଚିମ। ତେଣୁ ଅପସନ୍ ଖ ପଶ୍ଚିମ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 60 ନମ୍ବର, ଆମ ଜିଲ୍ଲାର ବ୍ଲକ ସଂଖ୍ୟା କେତୋଟି? ତେବେ ଆମ ଜିଲ୍ଲା, ତେବେ ଏଇ ଭିଡ଼ିଓଟି ଯେଉଁ ପିଲାମାନେ ଦେଖୁଥିବେ ତାଙ୍କର ଜିଲ୍ଲା ଅଲଗା ଅଲଗା ହେଇପାରେ। ତେଣୁ କେଉଁ ଜିଲ୍ଲାରେ କେତୋଟି ବ୍ଲକ ଅଛି, ସେମାନେ ପିଲା ମାନେ ସେମାନେ ସେଟା ଜାଣିକି କମେଣ୍ଟ କରିପାରିବେ। ତେବେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମୁଁ କରୁନାହିଁ, କାରଣ ଯେଉଁ ପିଲାର ଯେଉଁ ଜିଲ୍ଲା, ସେଇ ଜିଲ୍ଲା ଅନୁସାରେ ତାଙ୍କର ବ୍ଲକ ଅଲଗା ଅଲଗା ହେଇଥିବ। ମାନେ ମୁଁ ଯଦି କହିବି କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାରେ 13ଟି ବ୍ଲକ। ତେଣୁ କେଉଁଝର ଜିଲ୍ଲା ପାଇଁ ଯଦି କ୍ୱେଶ୍ଚନ୍ ଆସିଥିବ, ତେବେ ଅପସନ୍ରେ 13 ଥିବ। ଆଉ ଅଲଗା ଜିଲ୍ଲା ପାଇଁ ଯଦି କ୍ୱେଶ୍ଚନ୍ ଆସିବ, ତେବେ ଯେଉଁ ଜିଲ୍ଲାରେ ଏକ୍ଜାମ୍ ହେଉଥିବ ସେଇ ଜିଲ୍ଲାର ବ୍ଲକ ସଂଖ୍ୟା ଅନୁସାରେ ଅପସନ୍ ଆସିବ। ତେଣୁ ଯେଉଁ ପିଲାର ଯେଉଁ ଜିଲ୍ଲା, ସେଇ ଅନୁସାରେ ସେମାନେ କମେଣ୍ଟ କରିକି ଜଣାଇ ପାରିବେ ତାଙ୍କର ଜିଲ୍ଲାର ନାଁ ଏବଂ ବ୍ଲକ ସଂଖ୍ୟା କେତେ। ଏହାପରେ 61 ନମ୍ବର, କେଉଁଟି ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୁହେଁ? ଶୀତଳ ଷଷ୍ଠୀ ନା ନୂଆଖାଇ ନା ରଜ ପର୍ବ ନା ପୌଷ ପୂର୍ଣ୍ଣିମା? ତେବେ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ନୂଆଖାଇ, ସମ୍ବଲପୁର ସାଇଡ଼ର ନୂଆଖାଇ, ଶୀତଳ ଷଷ୍ଠୀ, ପୌଷ ପୂର୍ଣ୍ଣିମା, ଏଗୁଡ଼ା ସବୁ ପଶ୍ଚିମ ଓଡ଼ିଶାର ପର୍ବ। କିନ୍ତୁ ରଜ ପର୍ବଟା ସାରା ଓଡ଼ିଶାରେ ପାଳିତ ହୁଏ। କିନ୍ତୁ ବିଶେଷ କରି ଆମର ଉପକୂଳ ଅଞ୍ଚଳ, ପୂର୍ବ ଅଞ୍ଚଳରେ ଅଧିକ ଧୁମଧାମରେ ପାଳନ କରାଯାଏ। ତେଣୁ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଭିତରେ ରଜ ପର୍ବ ହେବ ନାହିଁ। ତେଣୁ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 62 ନମ୍ବର, ମହେଞ୍ଜୋଦାରୋ ବର୍ତ୍ତମାନ କେଉଁଠି ଅଛି? ଅପସନ୍ରେ ଅଛି ଇରାନ ନା ପାକିସ୍ତାନ ନା ଆଫଗାନିସ୍ତାନ ନା ଭାରତ। ତ ମହେଞ୍ଜୋଦାରୋ କେଉଁଠି ଅଛି ଏବେ? ନା ପାକିସ୍ତାନରେ ଅଛି। ତେଣୁ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 63 ନମ୍ବର, କେଉଁଟି ସଜୀବ ନୁହେଁ? କୁକୁର ନା ଗଛ ନା ପାରା ନା ଟେବୁଲ? ତେବେ କେଉଁଟା ସଜୀବ ନୁହେଁ? ସଜୀବ ନୁହେଁ ମାନେ କାହାର ଜୀବନ ନାହିଁ। କୁକୁରର ଅଛି, ଗଛର ଅଛି, ପାରାର ଅଛି, କିନ୍ତୁ ଟେବୁଲର ଜୀବନ ନାହିଁ। ତେଣୁ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 64 ନମ୍ବର, କିଏ ପ୍ରତିକ୍ରିୟା ପ୍ରକାଶ କରେ? କଣ୍ଢେଇ ନା ସାଇକେଲ ନା ଲାଜକୁଳି ଲତା ନା ଇଟା? ତ ପ୍ରତିକ୍ରିୟା ପ୍ରକାଶ କିଏ କରିପାରିବ? ଲାଜକୁଳି ଲତା। ଏ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 65 ନମ୍ବର, କେଉଁଟି ମନୁଷ୍ୟକୃତ ଚିହ୍ନଟ କର। ସୂର୍ଯ୍ୟ ନା ଉଦ୍ଭିଦ ନା ପାହାଡ଼ ନା ମୋବାଇଲ? ତେବେ କେଉଁ ଜିନିଷଟା ମନୁଷ୍ୟକୃତ? ଯଦି ଦେଖିବା, ସୂର୍ଯ୍ୟ, ଉଦ୍ଭିଦ, ପାହାଡ଼, ଏଗୁଡ଼ା ସବୁ ପ୍ରାକୃତିକ। କିନ୍ତୁ ମନୁଷ୍ୟକୃତ ମଧ୍ୟରେ ମୋବାଇଲ ଆସିଯିବ। ମୋବାଇଲକୁ ମଣିଷ ତିଆରି କରିଛି। ତେଣୁ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 66 ନମ୍ବର, କିଏ ଖାଦ୍ୟ ଖାଏ ନାହିଁ? ଉଦ୍ଭିଦ ଖାଏ ନାହିଁ ନା ଟେବୁଲ ଖାଏ ନାହିଁ ନା କଲମ ଖାଏ ନାହିଁ ନା କଣ୍ଢେଇ ଖାଏ ନାହିଁ? ତେବେ ଏଇ କୋଶ୍ଚେନ୍ଟା ଭୁଲ ହେଇଗଲା। ତେବେ କିଏ ଖାଦ୍ୟ ଖାଏ ନାହିଁ? ତେବେ ଯଦି ଆମେ ଦେଖିବା, କିଏ ଖାଦ୍ୟ ଖାଏ ନାହିଁ ଯଦି କହିବା, କଲମ ବି ଖାଇବ ନାହିଁ, ଟେବୁଲ ଖାଇବ ନାହିଁ, କଣ୍ଢେଇ ବି ଖାଇବ ନାହିଁ। କାରଣ ଏମାନଙ୍କର ଜୀବନ ନାହିଁ। କେବଳ ଉଦ୍ଭିଦ ଖାଏ। ତେଣୁ କୋଶ୍ଚେନ୍ ହେବାର ଥିଲା ପ୍ରାୟ କିଏ ଖାଦ୍ୟ ଖାଏ, ହେଲେ ଉଦ୍ଭିଦ ହେଇଥାନ୍ତା ରାଇଟ୍ ଆନ୍ସର୍। କିନ୍ତୁ କୋଶ୍ଚେନ୍ ଭୁଲ ଅଛି, ତେଣୁ ଏହାର ଆନ୍ସର୍ ଠିକ୍ ଆସିପାରିବ ନାହିଁ। ଏହାପରେ 67 ନମ୍ବର, କେଉଁଟି ଭିନ୍ନ ଚିହ୍ନଟ କର। ଭାତ ନା ମାଛ ତରକାରୀ ନା ଡାଲି ନା କଦଳୀ ଭଜା? ଏଇ ଭିତରୁ ଅଲଗା କ'ଣ? ଏ ଭିତରୁ ଅଲଗା ଯଦି ମୁଁ ମତ ଦେବି, ତେବେ ମୋ ମତରେ ଭାତ, ଡାଲି ଏବଂ କଦଳୀ ଭଜା, ଏଇ ତିନୋଟି ଜିନିଷ ଆମେ ଉଦ୍ଭିଦ ଠାରୁ ପାଉଛେ। କିନ୍ତୁ ମାଛ ତରକାରୀଟା ପ୍ରାଣୀଠୁ ପାଉଛେ। ତେଣୁ ଏ ମାଛ ତରକାରୀ ହେବ ରାଇଟ୍ ଆନ୍ସର୍। ଆଉ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆଉ କାହାକୁ ଯଦି କ'ଣ ଲାଗୁଥାଏ, ତେବେ ସେମାନେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ମାଛ ତରକାରୀ ଏ ପ୍ରଶ୍ନ ଅନୁସାରେ ଠିକ୍ ହେବ। ଏହାପରେ 68 ନମ୍ବର, କାହାର ପ୍ରଧାନ ମୂଳ ଥାଏ? ଆମ୍ବର ନା ଧାନର ନା ଘାସର ନା ଗହମର? ତେବେ ଆମେ ଦେଖିବା, ଧାନ, ଗହମ, ଘାସ, ଏଇ ତିନୋଟି ଜିନିଷର କ'ଣ ଅଛି ନା ଗୁଚ୍ଛ ମୂଳ ଅଛି। କିନ୍ତୁ ଆମ୍ବର ପ୍ରଧାନ ମୂଳ ଅଛି। ତେଣୁ ଅପସନ୍ କ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 69 ନମ୍ବର, କେଉଁଟି ବହୁ ମଞ୍ଜି ବିଶିଷ୍ଟ ନୁହେଁ? ମଟର ନା ଜାମୁ ନା ମୁଗ ନା ବିରି? କ'ଣ କହିଛି? ବହୁ ମଞ୍ଜି ବିଶିଷ୍ଟ ନୁହେଁ। ବହୁ ମଞ୍ଜି, ମଟରରେ ବହୁତ ମଞ୍ଜି ଥାଏ। ମାନେ ଗୋଟେ ଫଳରେ ସେଠି ତିନି ଚାରିଟା ମଞ୍ଜି ନିହାତି ରହିବ। ମୁଗରେ ବି ଗୋଟେ ମୁଗ, ତାର ଯେଉଁ ଗଛର ଫଳଟା, ସେଥିରେ ମୁଗ ମଝିରେ ତିନି ଚାରିଟା ଥାଏ। ତେଣୁ ଇଏ ବି ବହୁ ମଞ୍ଜି ବିଶିଷ୍ଟ। ବିରିର ମଧ୍ୟ ସେଇ ସେମ୍। କିନ୍ତୁ ଜାମୁକୋଳିରେ କ'ଣ ହେଇଥାଏ ନା ଜାମୁକୋଳିରେ କେବଳ ଗୋଟେ ମଞ୍ଜି ଥାଏ। ତେଣୁ ଇଏ ହେଉଛି ଏକ ମଞ୍ଜି ବିଶିଷ୍ଟ। ତେଣୁ ଇଏ ବହୁ ମଞ୍ଜି ବିଶିଷ୍ଟ ହେବ ନାହିଁ। ତେଣୁ ଅପସନ୍ ଖ ଜାମୁ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 70 ନମ୍ବର, କେଉଁଟି ବୁଦାଳିଆ ଗଛ? କଖାରୁ ନା ବରଗଛ ନା ବାଇଗଣ ନା ମଲ୍ଲି? ତେବେ ବୁଦାଳିଆ ଗଛ କ'ଣ ନା ବୁଦାଳିଆ ଗଛ କ'ଣ ହେବ? ମାନେ ଗୋଟେ ମୂଳରୁ ଢେର ଗୁଡ଼ା ଗଛ ବାହାରିବ ଯେଉଁଟାକି। କଖାରୁ ନୁହଁ, ବରଗଛ ନୁହେଁ, ବାଇଗଣ ନୁହଁ, ମଲ୍ଲିଟା କିନ୍ତୁ ସେଇଆ। ମାନେ ମଲ୍ଲିଟା କ'ଣ ହେଇଥିବ ନା ବୁଦାଳିଆ ଗଛ, ମାନେ ଗୋଟେ ଇଏରୁ, ମୂଳରୁ ଢେର ଗୁଡ଼ା ଗଛ ବାହାରିଥିବ, ଛୋଟିଆ ଟିକେ ଗଛଟେ ହେଇଥିବ। ତେଣୁ ଅପସନ୍ ଗ ମଲ୍ଲିକ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 71 ନମ୍ବର, କିଏ ଖୁଣ୍ଟି ଖୁଣ୍ଟି ଖାଏ? ମଣିଷ ଖାଏ ନା ବିଲେଇ ସେମିତି ଖାଏ ନା କୁକୁର ଖାଏ ନା ପାରା? ତେଣୁ ପାରା ଖୁଣ୍ଟି ଖୁଣ୍ଟି ଖାଏ ଗୋଟେ ଗୋଟେ। ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 72 ନମ୍ବର, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍? ଗାଈ ନା ହାତୀ ନା କୁକୁର ନା ଘୋଡ଼ା? ସର୍ବଭୁକ୍ ମାନେ ସେ ଉଦ୍ଭିଦ ଜିନିଷ ବି ଖାଉଥିବ, ପ୍ରାଣୀ ଜିନିଷ ବି ଖାଉଥିବ। ତ ଯଦି ଆମେ ଦେଖିବା, ଗାଈ, ହାତୀ, ଘୋଡ଼ା ଏ ତିନୋଟି ହେଉଛି ତୃଣଭୋଜୀ। କିନ୍ତୁ କୁକୁର ହେଉଛି ସେ ଭାତ ବି ଖାଇବ, ମାଂସ ବି ଖାଇବ, ସର୍ବଭୁକ୍। ତେଣୁ ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 73 ନମ୍ବର, ଗଈର କେଉଁ ଅଙ୍ଗ ସହିତ ସମ୍ପର୍କ ଅଛି? ଆଖିର ନା କାନ ନା ପାଟି ନା ନାକ? ତେବେ ଗଇ କେଉଁଠୁ ଆସେ? କେଉଁ ଜିନିଷର ମଇଳାଟିକୁ ଆମେ ଗଇ କହିବା? ତେବେ କ'ଣ କହିବା ନା ଏହା ହେଉଛି କାନ, କାନ ଗଇ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 74 ନମ୍ବର, ବାହ୍ୟ ଅଙ୍ଗଟିକୁ ଚିହ୍ନାଅ। ହାତ ନା ହୃତ୍ପିଣ୍ଡ ନା ଫୁସଫୁସ ନା ଖାଦ୍ୟନଳୀ? ତ ବାହ୍ୟ ଅଙ୍ଗଟା କିଏ ନା ବାହାରୁ ଦେଖାଯାଉଥିବ ହାତ, ହାତ ତ ବାହ୍ୟ ଅଙ୍ଗ। ଆଉ ଯଦି ଆମେ ଦେଖିବା, ଫୁସଫୁସ, ହୃତ୍ପିଣ୍ଡ, ଖାଦ୍ୟନଳୀ ଏଇ ତିନୋଟି ଅଭ୍ୟନ୍ତରୀଣ ଅଙ୍ଗ। ତେଣୁ ଅପସନ୍ କ ହାତ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 75 ନମ୍ବର, କେଉଁଟି ଗୋଟିଏ ଗ୍ରହ ନୁହେଁ? ପୃଥିବୀ ନା ମଙ୍ଗଳ ନା ବୁଧ ନା ସୂର୍ଯ୍ୟ? ତେବେ ଗ୍ରହ ମଧ୍ୟରେ ଆମେ କ'ଣ ନା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏତିକି ହେଉଛି ଗ୍ରହ। ଆଉ ସୂର୍ଯ୍ୟଟା ଗ୍ରହ ନୁହେଁ, ସେ ହେଉଛି ଗୋଟେ ନକ୍ଷତ୍ର, ତାରା। ତେଣୁ ଏଇ ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍।